ବର୍ତ୍ତମାନ ଆପଣଙ୍କର ଯେହେତୁ କରୋନାର ପରିସ୍ଥିତି ବହୁତ ଭୟାବହ ହେବାକୁ ଯାଉଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ କ'ଣ କରିଛନ୍ତି ଯେ ବର୍ଡ଼ରରେ ପୋଲିସମାନଙ୍କ ସାଥିରେ ଆମ ଶିକ୍ଷକ ଭାଇମାନେ ମଧ୍ୟ ଯୋଗିବେ। ଶିକ୍ଷକମାନେ ଖାଲି ଡାଟା ସଂଗ୍ରହ କରିବେ, ସରକାରଙ୍କୁ ଯେଉଁ ସବୁ ଡାଟା ଯେ ସେମାନେ କେଉଁଠୁ ଆସିଛନ୍ତି, ତାଙ୍କର RT-PCR ଟେଷ୍ଟ ହେଇଛି କି ନାହିଁ, ତାଙ୍କ ପାଖରେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଏଥିପାଇଁ ସେମାନେ ବର୍ଡ଼ରରେ ଯୋଗୁଛନ୍ତି ଏବଂ ଯାହା ଆବଶ୍ୟକୀୟ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି ଏବଂ ସେମାନେ ଏଣ୍ଟ୍ରି ଓଡ଼ିଶାରେ କରିବେ କି ନାହିଁ ସେଇଟା ପୋଲିସ ଡିସାଇଡ୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଯାହା ଚିଠି ଅଛି ମେ ମାସଟା ଚାଲିବ ଏବଂ ସରକାର ଯେପରି ଅନୁଭବ କରିବେ ସେଇ ହିସାବରେ ଚାଲିବ। ଦେଖନ୍ତୁ, ଗଲା 1 ତାରିଖ ଦିନ 1 ମେରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଚିଠି ପଠାଗଲା ଅଫିସକୁ, ଯେଉଁଥିରେ କି 3ଟି ପର୍ଯ୍ୟାୟରେ ଆମର ଶିକ୍ଷକମାନଙ୍କୁ 24 ଆୱାର୍ସ ଡ୍ୟୁଟି ବର୍ଡ଼ରରେ ଓଡ଼ିଶା ଛତିଶଗଡ଼ ସୀମାରେ ସେମାନଙ୍କୁ ପହରା ଦେବା ପାଇଁ ସେ ଚିଠିରେ ଉଲ୍ଲେଖ ଥିଲା। ତ ସେମାନଙ୍କର ବିଭିନ୍ନ କମ୍ପ୍ଲେନ୍ ଥିଲା, ଯାହାଫଳରେ ସେମାନେ ଠିକ୍ରେ କରିପାରିବେ କି ନାହିଁ, ମାନେ ସେଫ୍ଟି ମେଜର୍ କିଛି ନାହିଁ ତାଙ୍କ ପାଇଁ। ତ ସେଥି ନିମନ୍ତେ ଆଜି ଆମର NPS ଶିକ୍ଷକ ସଂଘ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଦାବି ଦେଇଥିଲୁ। ସେଥିମଧ୍ୟରୁ ଥିଲା ଆମର ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷିତ କରାଯାଉ, ଆଉ ତାଙ୍କୁ ମୃତ୍ୟୁକାଳୀନ ଯାହା ଆମର ବେନିଫିଟ୍ ଅଛି ତାହା ଦିଆଯାଉ। ଏବଂ ଏହି ପରିପ୍ରେକ୍ଷୀରେ କହିବି ମୁଁ ଯେ ଜିଲ୍ଲା ପ୍ରଶାସନ ତରଫରୁ ସେଠି ସେଫ୍ଟି ମେଜର୍ ତ ଦୂରର କଥା, କିନ୍ତୁ ମିନିମମ୍ ଯେତିକି ରିକ୍ୱାର୍ମେଣ୍ଟ ଆମର ଅଛି, ଯେମିତିକି ହ୍ୟାଣ୍ଡ ସାନିଟାଇଜର୍, ତାପରେ ମାସ୍କ, PPE କିଟ୍, ଏସବୁ କିଛି ଦିଆନାହିଁ। ତାପରେ ସେଇ ବର୍ଡ଼ରରେ ଯେଉଁ ଆମର ତାଙ୍କର ରାତ୍ରି ରହିବା ପାଇଁ ଯେଉଁ ଘରଟା କରିଛନ୍ତି ସେଠି ଇଲେକ୍ଟ୍ରିଫିକେସନ୍ ମଧ୍ୟ ନାହିଁ। ତ ତେଣୁ ଆମେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମ ସଂଘ ତରଫରୁ ଦାବିପତ୍ର ଦେଇଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପର ସମୟରେ ଏହାକୁ ସେ ଉପରିସ୍ଥ ଅଧିକାରୀଙ୍କୁ